बाईसी पाव छे मीना बौड़ालो बाईसी पाव छे मीना रत्न सिंहासने वरुण देवता नथी वेतका नयन जय जगन्नाथ जय जगन्नाथ जय जगन्नाथ जय जगन्नाथ नाही बेसी भेळ आउ लो बौड़ निकटे होई ब देखा बौड़ालो निकटे होई ब देखा पंच सखा माने कही जाई चंती पुराण रे अछि लेखा जय जगन्नाथ जय जगन्नाथ जय जगन्नाथ जय जगन्नाथ हरि तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् ध्यानामूलं गुरुर्मूर्ति पूजामूलं गुरुपदं मन्त्रमूलं गुरुर्वाक्यं मोक्षमूलं गुरुकृपा मोक्षमूलं गुरुकृपा भजानन्त गोपाल सत्य धाम भजानन्त गोपाल सत्य धाम जप हरे कृष्ण परम ब्रह्म राम जप हरे कृष्ण परम ब्रह्म राम भज पतित पावन कल्की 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 राम जप सत्य सनातन हरे राम जप सत्य सनातन हरे राम भज अनंत गोपाल सत्य धाम भज अनंत गोपाल सत्य धाम बोली महापुरुष अच्युतानंद जी की जय। श्रद्धी जानी ज्ञानी गुणी मंडली आजर मालिका वचन को आपण मानक स्वागत जनाऊ अनंत गुड़ी प्रणाम सहित आज मालिका वचन आलोचनार शेष आड़क आम जन भक्तर ना कहू कि से भक्त कौन तार ना कौट तार घर जहाँ विषय महापुरुष अच्युतानंद छह शह वर्ष ते मालिका शास्त्र तार ना लिखि जानवाक चाहूँ ते मन दे शुणु था आज मालिका वचन आलोचना करुले विषय जे चारि सत्य त्रेतया द्वापर कली चारोटी युग ये चारोटी युग गंडाए युग कहती ये गंडाए युग एकस्तरी गंडा युग भोग हुए एक मन्यु हुए महापुरुष कह बाबूरे एकस्तरी गंडा युगर जो गोटे मन्यु हुए ये चौद मन्यु अच्छी ये चौद मन्युरे कौन हुए ये ज्ञानीगुड़ी मंडली ये चौद मनुरे महापुरुष कौन बाबूरे ये चौद मनुरे कौन हुए ना मनु चौद मनुरे चतुर्दश मनु जो भोग हुए से ब्रह्मांकर दीटा परार्थ शेष हो जाए दीटा कल्प ब्रह्मांकर शेष हुए गोटे पद्मकल्प द्वितीय श्वेतवराह कल्प वैव सत्व मन्वंतरी अध्यक्ष ब्राह्मण द्वितीय परार्थी प्रथम परार्ध ब्रह्मांकर पद्मकल्प द्वितीय परार्ध ब्रह्मांकर श्वेतवराह कल्प ये दीटा कल्पर शहे वर्ष ब्रह्मा को हेले चौद मनु से भोग हो जाए किए सुजने
तुम्हको कहि देबा सुजने तुम्हको कहि देबा सुजने तुम्हको कहि देबा सुजने तुम्हको कहि देबा ज्ञान मान सब ज्ञान मान सब ज्ञान मान सब ज्ञान मान सब उदे कराइबा ए ज्ञान मान सब ज्ञान मान सब ज्ञान मान सब ज्ञान मान सब उदे कराइबा रे सुजनी तुम्हको कहि देबा ज्ञान मान सब उदे कराइबा तुमटारे ए ज्ञान को उदे कराइबा प्रकृतरे घटना कौन प्रथम बरे स्वयंभुवटी हेला प्रथम रे स्वयंभुवटी हेला द्वितीय रे सुरचित बोलाई द्वितीय रे सुरचित बोलाई ए प्रथम रे स्वयंभुवटी हेला प्रथम रे स्वयंभुवटी हेला द्वितीय सुरचित बोलाइला द्वितीय सुरचित बोलाइला तृतीय रे मनु नाम उत्तम रे मनु नाम उत्तम चतुर्थे मनु तामस जानाम चतुर्थे मनु तामस जानाम सुजने पंचम रे रहिवत सुजने पंचम रे रहिवत सुजने पंचम रे रहिवत सुजने पंचम रे रहिवत षष्ठ रे चाक्षुष षष्ठ रे चाक्षुष षष्ठ रे चाक्षुष ষষ্ঠ রে চাক্ষুষ নামটি খ্যাত যে ষষ্ঠ রে চাক্ষুষ ষষ্ঠ রে চাক্ষুষ ষষ্ঠ রে চাক্ষুষ নামটি খ্যাত যে জ্ঞানীগুণী মন্ডলী ইলে চৌদ মনু ষষ্ঠ মন প্রথম মনু হল স্বয়ম্ভব মনু দ্বিতীয় মনুর নাম হল স্বরচিত মনু স্বরচিষ মনু তৃতীয় মনুর নাম হল উত্তম মনু চতুর্থ মনুর নাম হল তামস মনু পঞ্চম মনুর নাম হল রৈবত মনু ষষ্ঠ মনুর নাম হল চাক্ষুষ মনু সপ্তম মনুর নাম হল বৈবসত্ত মনু অষ্টম মনুর নাম হল সাবর্ণী মনু নবম মনুর নাম হল দক্ষ সাবর্ণী মনু দশম মনুর নাম হল ব্রহ্ম সাবর্ণী মনু এবং একাদশ মনুর নাম হল ধর্ম সাবর্ণী মনু এবং দ্বাদশ মনুর নাম হল রুদ্র সাবর্ণী মনু ত্রয়োদশ মনুর নাম হল দেবসাবর্ণী মনু এবং চতুর্দশ মনুর নাম হল ইন্দ্র সাবর্ণী মনু বা মহাপুরুষ অচ্যুত কুজন হে রামচন্দ্র ইলা চৌদ মনু এ চৌদ মনু যেত ভোগ হুয়ে সুজনে মনু এ চতুর্দশ সুজনে মনু এ চতুর্দশ ভোগ কর ই শুণ ব্রজ শিষ্য ভোগ কর ই শুণ ব্রজ শিষ্য সুজনে মনু এ চতুর্দশ এ চতুর্দশ মনু ভোগ কর ই শুণ ব্রজ শিষ্য এ ব্রজ শিষ্য এ চৌদ মনু ভোগ হুয়ে চৌদ মনুরে সন্ধি পন্দর চৌদ মনুরে পনেরোটি সন্ধি পড়ে আমি যে কন যুগ সন্ধি বেল এ চৌদ মনু যেত ভোগ হুয়ে সেতবে আমি কাহি কুচি হচ্ছে যুগ পরিবর্তন ইয়াকু যুগ পরিবর্তন বেল কাহি কুচি কলি যুগ শেষ সত্যযুগর আরম্ভ বলে কাহি কুচি হ্যাঁ অন্য সময় কুনি এ সময় কাহি কুচি না এটা হচ্ছে সন্ধি বেল কলি যুগ শেষ সত্যযুগ আরম্ভ হল বলে কমিটি আমি জানুছে না এ হচ্ছে সন্ধি বেড় কারণ চৌদ মনুরে পনেরোটি সন্ধি পড়ে পনেরোটি সন্ধি সময় পড়ে সন্ধ্যা সময় সত্যযুগ আয়ু সন্ধ্যা কালর এমন্তে যেতে সম্বৎসর হব ব্রহ্মার দিবস ঠিক করিব সন্ধ্যা হন্তে আগত বেদবর করই সন্ধ্যাকৃত সন্ধ্যা আগত হয়ে গেলে সন্ধি বেড় আগত হলে ব্রহ্মা সন্ধ্যা কর্ম করতে ব্রহ্মার দিবা ভাগ এ প্রমাণ কল্পে বলি যা শাস্ত্র প্রমাণ নিশি হন্তে ব্রহ্মা নির্দিত হুয়ে কল্পেটি তহি ভোগ হয়ে যায় রাতি হলে ব্রহ্মা শই পড়ন্তি এবং ব্রহ্মা শই পড়লে ব্রহ্মাঙ্কর গোটে কল্প হয়ে যায় ব্রহ্মা শয়ন কলে নিত্য প্রলয়টি হয়ে যায় জ্ঞান গুণী মন্ডলী ব্রহ্মা যেতবে শয়ন করবে শোবে সেতবে নিত্য প্রলয় হুয়ে প্রলয় জলরে মহি পুড়ে বুঝলে ব্রহ্মাঙ্ক রাত্রে তিনিপুর নাশ
ବ୍ରହ୍ମାଙ୍କର ଗୋଟିଏ ରାତିରେ ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନିପୁର ନାଶ ହେଇଯାଏ ନିତ୍ୟ ପ୍ରଳୟ ଏହୁ ବ୍ରଜ ଶିଷ୍ୟ ଦିବସ ଆଗମେ ନିଦ୍ରା ତେଜିଣ ପ୍ରାତ କର୍ମ କରେ ଚତୁରାନନ ଯେତେବେଳେ ରାତି ପାହିଯାଏ ଦିନ ଆସେ ସକାଳ ଆସେ ସେତେବେଳେ ବ୍ରହ୍ମା ଶଯ୍ୟା ତ୍ୟାଗ କରି ପ୍ରାତକର୍ମ କରନ୍ତି ବେଦ ପୋଥି ସୁମରି ସୁଜନେ ବେଦ ପୋଥି ସୁମରି ସୁଜନେ ବେଦ ପୋଥି ସୁମରି ସୁଜନେ ବେଦ ପୋଥି ସୁମରି ସୁଜନେ ବେଦ ପୋଥି ସୁମରି ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଣ୍ଡ ସର୍ଜନା ହେଳେଣ କରି ସେ ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଣ୍ଡ ସର୍ଜନା ହେଳେଣ କରି ସେ ମହାପୁରୁଷ କହିଲେ ସକାଳ ହେଲେ ବ୍ରହ୍ମା ଯେତେବେଳେ ରାତିରେ ଶୋଇପଡ଼ିଲେ ଶୋଇକି ଉଠିଲା କ୍ଷଣି ତିନିପୁର ନାଶ ହେଇଯାଏ ବ୍ରହ୍ମାଙ୍କର ଗୋଟେ ରାତି ଶୟନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ଭୁବନ ନାଶ ହେଇଯାଏ ଶେଷ ହେଇଯାଏ ଏବଂ ଯେତେବେଳେ ରାତି ପାହିଯାଏ ବ୍ରହ୍ମା ଶଯ୍ୟା ତ୍ୟାଗ କରନ୍ତି ପ୍ରାତକର୍ମ କରନ୍ତି ନିତ୍ୟକର୍ମ ବ୍ରହ୍ମା କରିସାରିଲା ପରେ ବେଦପତି ବ୍ରହ୍ମା ବେଦକୁ ସ୍ମରଣ କରି ବେଦକୁ ସୁମରଣା କରି ବେଦକୁ ପ୍ରଣାମ କରି ସୃଷ୍ଟି ସର୍ଜନା କରନ୍ତି ବ୍ରହ୍ମା ଚତୁରାନନ ବ୍ରହ୍ମା ବେଦପତି ବ୍ରହ୍ମା ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନେ ସେତେବେଳେ ପୁଣି ଥରେ ନୂତନ ସୃଷ୍ଟି ସର୍ଜନା କରନ୍ତି ମହାପୁରୁଷ ସେଇଥିପାଇଁ ମାଳିକାରେ ଅଚ୍ୟୁତାନନ୍ଦ କହିଲେ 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 ବାବୁରେ ହେ ରାମଚନ୍ଦ୍ର କ'ଣ ହବ ନା ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଥାନ୍ତା ତେଣୁ କରି ନାଶ କଲେ କରମ କରତା ତେଣୁ କରି ନାଶ କଲେ କରମ କରତା ତେଣୁ କରି ନାଶ କଲେ କରମ କରତା ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଥାବ ହୁଅନ୍ତା ବ୍ରହ୍ମା ଗୋଟିଏ ରାତି ଶୋଇଲା ପରେ ଶୋଇଲେ ଇଏ ତିନିପୁର ନାଶ ହେଇଯା ତିନିପୁର ଭାଙ୍ଗିଯା ଏବଂ ଏ ଭାଙ୍ଗିଗଲା ପରେ ପୁଣି ଥରେ ବେଦପତି ବ୍ରହ୍ମା ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲକ ରାହାସରେ କହୁଛନ୍ତି ମାଳିକାରେ କହିଲେ ବାବୁରେ ବ୍ରହ୍ମା ଯେତେବେଳେ ଶୋଇକି ଉଠିଲେ ସକାଳୁ ନିତ୍ୟକର୍ମ କରନ୍ତି ପ୍ରାତକର୍ମ ସାରିଲା ପରେ ବ୍ରହ୍ମା ପୁଣି ବେଦ ପୋଥିକି ସ୍ମରଣ କରନ୍ତି ବେଦପୋଥିକି ସ୍ମରଣା କରି ବେଦପୋଥି ପୂଜା କରି ବେଦ ପୋଥି ସୁମରି ବ୍ରହ୍ମାଣ୍ଡ ସର୍ଜନା ହେଳନ କରି ପୁଣି ଥରେ ବ୍ରହ୍ମା ଇଏ ବ୍ରହ୍ମାଣ୍ଡ ସର୍ଜନା କରନ୍ତି ବ୍ରହ୍ମାଣ୍ଡ ପୁଣି ଥରେ ତିଆରି କରନ୍ତି ମହାପୁରୁଷ ସେଇଥିପାଇଁ କହିଲେ ଏମନ୍ତେ 360 ଦିନ ଏଇଭଳି ଭାବରେ 360 ଦିନ ଯେତେବେଳେ ଭୋଗ ହେଇଯିବ ବ୍ରହ୍ମାଙ୍କର ସମ୍ବତ୍ସର ଭୋଗ ହୁଅ ଇପୁଣ ଗୋଟିଏ ସମ୍ବତ୍ସର ଭୋଗ ହେଇଯାଏ ଆଉ ଏଇଭଳି ଭାବରେ ଅଷ୍ଟ ଅଧିକ ଯେ 7 ବର୍ଷ 108 ବର୍ଷ ପୁଣି ବ୍ରହ୍ମା ଭୋଗ କଲେ ବ୍ରହ୍ମାଙ୍କରଟି ହୁଅ ଏ ଆୟୁଷ ଜ୍ଞାନୀ ଗୁଣୀ ମଣ୍ଡଳୀ ଏଇଭଳି ଯେତେବେଳେ 4 ଯୁଗ ଭୋଗ ହୁଏ ସେତେବେଳେ ଗଣ୍ଡାଏ ଯୁଗ ଭୋଗ ଗଣ୍ଡାଏ ଯୁଗ ତାକୁ କୁହନ୍ତି 71 ଗଣ୍ଡା ଯୁଗ ଭୋଗ ହେଲେ ଗୋଟିଏ ମନ୍ୟୁ ହୁଏ ଏଇଭଳି 71 ଗଣ୍ଡା ଯୁଗରେ ଏକ ମନ୍ୟୁ ହୁଏ ଏଭଳି 14 ମନ୍ୟୁ ଭୋଗ ହେଲେ କେତେ ବର୍ଷ ହେଇଯାଇଥିବ ଚିନ୍ତା କରନ୍ତୁ ଯୁଗର ଆୟୁଷ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ତଥ୍ୟ ଅନୁସାରେ କହିଲେ ଏଇଭଳି ଯେତେବେଳେ 71 ଗଣ୍ଡା ଯୁଗ ଭୋଗ ହେବ ସେତେବେଳେ ଗୋଟିଏ ମନ୍ୟୁ ଭୋଗ ହେବ ଯେତେବେଳେ ଏଇଭଳି 14 ମନ୍ୟୁ ଭୋଗ ହେବ ସେତେବେଳେ ବ୍ରହ୍ମାଙ୍କର ଗୋଟିଏ କଳ୍ପ ହେବ ବ୍ରହ୍ମାଙ୍କର ଗୋଟିଏ ପରାର୍ଥ ହୁଏ ଏଭଳି ବ୍ରହ୍ମାଙ୍କର ଯେତେବେଳେ 2 କଳ୍ପ ହୁଏ ସେତେବେଳେ କ'ଣ ହୁଏ ନା ବ୍ରହ୍ମାଙ୍କର 100 ବର୍ଷ ପୁରିଯାଏ ବେଦପତି ବ୍ରହ୍ମା ରାତିରେ ଶୟନ ଯାଆନ୍ତି ଶୋଇଗଲା ପରେ ତିନିପୁର ନାଶ ହେଇଯାଏ ଇଏ ତିନିପୁର ନାଶ ହେଇଗଲା ପରେ ସକାଳୁ ବ୍ରହ୍ମା ଉଠି ଦେଖିଲେ ସଂସାର କିଛି ନାହିଁ ପ୍ରଳୟ ଜଳରେ ସଂସାର ଭାସୁଛି ବ୍ରହ୍ମା ପୁଣି ଥରେ ବେଦପତିକି ସ୍ମରଣା କରି ନୂତନ ବ୍ରହ୍ମାଣ୍ଡ ସର୍ଜନା କରନ୍ତି ସୃଷ୍ଟି ରଚନା କରନ୍ତି ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା ବିଷ୍ଣୁ ହେଲେ ପାଳନକର୍ତ୍ତା ଶିବ ହେଲେ ସଂହାରକର୍ତ୍ତା ଏଇଭଳି ଏମନ୍ତେ 360 ଦିନ ଯେତେବେଳେ ଭୋଗ ହେବ ଏକ ଗୋଟିଏ ସମ୍ବତ୍ସର ହେବ ଏବଂ 7 ବର୍ଷ
ଶହେ ଆଠ ବର୍ଷ ଭୋଗ ହେଲେ ବ୍ରହ୍ମାଙ୍କର କ'ଣ ନା ଆୟୁଷ ପୁରିଯାଏ। ଏହି ସମୟରେ ସୁଜନେ ବ୍ରହ୍ମା ହୁଏ ନିଧନ, ସୁଜନେ ବ୍ରହ୍ମା ହୁଏ ନିଧନ, ସୁଜନେ ବ୍ରହ୍ମା ହୁଏ ନିଧନ, ସୁଜନେ ବ୍ରହ୍ମା ହୁଏ ନିଧନ। ବ୍ରହ୍ମ ପ୍ରଳୟ ଯେ ବ୍ରହ୍ମ ପ୍ରଳୟ ଯେ ବ୍ରହ୍ମ ପ୍ରଳୟ ଯେ ବ୍ରହ୍ମ ପ୍ରଳୟ ଯେ ଚଉଦ ଭୁବନ, ହେ ବ୍ରହ୍ମ ପ୍ରଳୟ ଯେ ବ୍ରହ୍ମ ପ୍ରଳୟ ଯେ ବ୍ରହ୍ମ ପ୍ରଳୟ ଯେ ବ୍ରହ୍ମ ପ୍ରଳୟ ଯେ ଚଉଦ ଭୁବନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ତତ୍ତ୍ୱ ଏଇ ଜିନିଷ ରାମାୟଣ ମହାଭାରତ ଭାଗବତ ବଳି ମାଳିକା ଭବିଷ୍ୟତର କଥା କହିଲେ ବାବୁରେ ଏଇଭଳି ଯେତେବେଳେ କ'ଣ ହୁଏ ଶହେ ଆଠ ବର୍ଷ ବ୍ରହ୍ମାଙ୍କୁ ଭୋଗ ହେଇଯାଏ, ତିନିଶହ ଷାଠିଏ ଦିନ ବା ଶହେ ଆଠ ବର୍ଷ ଏଇଭଳି ଯେତେବେଳେ ଭୋଗ ହେଇଯିବ ଗୋଟିଏ ବ୍ରହ୍ମାଙ୍କର ଆୟୁଷ ପୁରି, ଗୋଟିଏ ବ୍ରହ୍ମା ମରନ୍ତି ଏବଂ ଗୋଟିଏ ବ୍ରହ୍ମା ମଲେ ବ୍ରହ୍ମ ପ୍ରଳୟ ଚଉଦ ଭୁବନରେ ହୁଏ। ଯେଉଁ ଚଉଦ ବ୍ରହ୍ମାଣ୍ଡ ଭୁବନ ଅଛି, ଭୂଲୋକ ଭୁବଲୋକ ସହଲୋକ ମହଲୋକ ଜନଲୋକ ତପଲୋକ ସତ୍ୟ ଲୋକ, ଉପରକୁ ସାତ ଲୋକ ଏବଂ ତଳକୁ ମଧ୍ୟ ଅତଳ ବିତଳ ସୁତଳ ମହିତଳ ରସାତଳ ତଳାତଳ ପାତାଳ, ଇଏ ତଳକୁ ମଧ୍ୟ ସାତଟା ଅଛି ଲୋକ, ଉପରକୁ ସପ୍ତ ଲୋକ ଏବଂ ତଳକୁ ମଧ୍ୟ ସପ୍ତ ପାତାଳ, ଇଏ ସପ୍ତ ଲୋକ ସପ୍ତ ପାତାଳ, ଇଏ ସାତ ଉପରକୁ ସାତ ଚଉଦ ଭୁବନ, ୟା କହନ୍ତି ଚଉଦ ଭୁବନ। ବ୍ରହ୍ମା ଗୋଟେ ମଲେ ବ୍ରହ୍ମ ପ୍ରଳୟ ହେଇ ଚଉଦ ଭୁବନ ବିନାଶ ହେଇଯାଏ, ବ୍ରହ୍ମ ପ୍ରଳୟ ଚଉଦ ଭୁବନରେ ହେଇଯାଏ। ବ୍ରହ୍ମ ପ୍ରଳୟ ହେଲେ ବେଦବର ସମ୍ଭାଏ ଯାଇଛେ ବିଷ୍ଣୁ ଅଙ୍ଗର, ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଯାଏ ସେତେବେଳେ ବ୍ରହ୍ମା ଯାଇକି ବିଷ୍ଣୁ ଅଙ୍ଗରେ ସମ୍ଭାର ହୁଅନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲକ ରହସ୍ୟରେ କହୁଛନ୍ତି, ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଯାଏ ବେଦବର ବ୍ରହ୍ମା ସମ୍ଭାଏ ଯାଇଛେ ବିଷ୍ଣୁ ଅଙ୍ଗର, ଏମନ୍ତେ ସତେ ବ୍ରହ୍ମା ଭୋଗ କଲେ, ଏଭଳି ଶହେଟି ବ୍ରହ୍ମା ମଲେ ଶହେଟି ବ୍ରହ୍ମ ଭୋଗ ହେଲେ କ'ଣ ହୁଏ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ଜାଣିଛେ ଏ କଥା, ଯେତେବେଳେ ପରମବ୍ରହ୍ମ ସାକ୍ଷାତ ଗୋଲକ ଭୁବନକୁ ନେଇକି ମର୍ତ୍ତ୍ୟ ବୈକୁଣ୍ଠକୁ ଚାଲି ଆସିଥିଲେ, ବୃନ୍ଦାବନରେ ଗୋପୀ ମା ଗୋପୀ ଗୋପାଳଙ୍କ ସହିତ ପ୍ରଭୁ କ୍ରୀଡ଼ା କରୁଥିଲେ, ଗୋବଚ୍ଛା ନେଇ ପ୍ରଭୁ ଯେତେବେଳେ ବୃନ୍ଦାବନରେ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଉଥିଲେ, ସେତେବେଳେ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା ଯିଏ ଗୋଟିଏ ବ୍ରହ୍ମାଣ୍ଡର ଅଧିପତି ବ୍ରହ୍ମା ସେତେବେଳେ ଦେଖିଲେ କହିଲେ ଇଏ କ'ଣ ସାକ୍ଷାତ ନିରାକାର ବ୍ରହ୍ମ ହେଇପାରନ୍ତି, ଯାହାକୁ ବ୍ରହ୍ମ ସଂହିତା କହିଛନ୍ତି ଏ ତଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସ୍ୱୟଂ ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ, ସାକ୍ଷାତ ନିତ୍ୟ ଗୋଲକ ଧାମକୁ ନେଇ ପଳି ଆସିଥିଲେ ଦ୍ୱାପର ଯୁଗରେ, ସବୁ ଦ୍ୱାପରରେ ଗୋଲକ ଭୁବନକୁ ନେଇକି ଆସନ୍ତି ନାହିଁ, କିନ୍ତୁ ଏଇ ଦ୍ୱାପରରେ ପ୍ରଭୁ ସାକ୍ଷାତ ଗୋଲକ ଭୁବନକୁ ନେଇ ପଳି ଆସିଥିଲେ। ବ୍ରହ୍ମା ଦେଖି ତାଙ୍କର ମତିଭ୍ରମ ହେଇଗଲା, ବ୍ରହ୍ମା କହିଲେ ନାହିଁ ନାହିଁ ଇଏ ଭଗବାନ ହେଇପାରିବେ ନାହିଁ, ଇଏ ବ୍ରହ୍ମ ହେଇନପାରନ୍ତି, ଯଦି ବ୍ରହ୍ମ ହେଇଥାନ୍ତେ ସାଧାରଣ ଗାଈଆଳ ପିଲା ସହିତ ଇଏ ଗୌଡ଼ମାନଙ୍କ ସହିତ ମିଶିକି ଗାଈ ଚରାଉଥାନ୍ତେ, ସାଧାରଣ ଲୋକମାନଙ୍କ ଭଳିଆ ଇଏ କାମ କରୁଥାନ୍ତେ, ବ୍ରହ୍ମାଙ୍କର ବିଶ୍ୱାସ ଆସିଲା ନାହିଁ। ବ୍ରହ୍ମା ଅବିଶ୍ୱାସ କରି ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଆସି ବୃନ୍ଦାବନରେ ପହଞ୍ଚିଲେ, ଗାଈ ବାଛୁରୀଗୁଡ଼ିକ ଚରୁଥିଲେ, ବ୍ରହ୍ମା ଇଏ ବ୍ରହ୍ମ କି ନାହିଁ ପରୀକ୍ଷା କରିବା ପାଇଁ ତାଙ୍କ ଗାଈ ବାଛୁରୀଗୁଡ଼ିକୁ ହରଣ କରି କମଣ୍ଡଳ ଭିତରେ ରଖିଦେଲେ। ଗୋପାଳ ବାଳକମାନେ ପ୍ରଭୁ ଏବଂ ଗାଈ ବାଛୁରୀମାନେ ଖୋଜି ବୁଲିଲେ, କୁଆଡ଼େ ଗଲେ, ଏଇଠି ଚରୁଥିଲେ କୁଆଡ଼େ ଗଲେ, ହେ ସୁଦାମ ହେ ସୁବଳ ହେ ତୋକକୃଷ୍ଣ ହେ ମଧୁମଙ୍ଗଳ, ଦେଖ ଦେଖ କୁଆଡ଼େ ଗଲେ ଗାଈ ବାଛୁରୀ ଗୁଡ଼ିକ। ଇଏ ଗୋପାଳ ବାଳକମାନେ ଗାଈ ବାଛୁରୀ ଗୁଡ଼ିକୁ ଖୋଜିବା ସମୟରେ ବ୍ରହ୍ମା ତାଙ୍କ ଗୋପାଳ ବାଳକମାନଙ୍କୁ ହରଣ କରି କମଣ୍ଡଳ ଭିତରେ ନେଇ ବ୍ରହ୍ମଲୋକ ଚାଲିଗଲେ, ତେଣୁ ବ୍ରହ୍ମଲୋକ ଚାଲିଗଲେ ଏହି ସମୟରେ ପ୍ରଭୁ କିଛି କ୍ଷଣ ପାଇଁ ସ୍ତବ୍ଧ ହେଇଗଲେ, ତେଣୁ ଗାଈ ବାଛୁରୀ ଗୁଡ଼ିକ ନାହାନ୍ତି, ମୋ ଗୋପାଳ ବାଳକମାନେ ମୋ ସାଙ୍ଗସାଥିମାନେ ନାହାନ୍ତି, ଇଏ ଗଲେ କୁଆଡ଼େ କୁଆଡ଼େ ଗଲେ। ପ୍ରଭୁ ଦେଖିଲେ ବ୍ରହ୍ମାଙ୍କର ବାହନ ହେଉଛନ୍ତି କ'ଣ ନା ହଂସ, ତେଣୁ ସେ ରାଜହଂସର ପକ୍ଷୀଟିଏ ସେଠାରେ ପଡ଼ିଥିଲା, ଏ ରାଜହଂସର ପକ୍ଷୀଟିକୁ ଦେଖି ପ୍ରଭୁ ଧରି ଜାଣିଦେଲେ ଇଏ ବ୍ରହ୍ମାଙ୍କର କାରସାଧି, ଆହା ବ୍ରହ୍ମା ଇଏ ତୋର, ହେ ବ୍ରହ୍ମା ଇଏ ତୋର କାମ ନା, ତୁ ଜାଣିନାହୁ ତୁ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା, ଏଭଳି ସହସ୍ର ସହସ୍ର ବ୍ରହ୍ମାଣ୍ଡରେ ଅନେକ ବ୍ରହ୍ମା ଅଛନ୍ତି, ତୁ ମୋତେ ପରୀକ୍ଷା କଲୁ, ଇରେ ତୋରି ତୁମକୁ ତୋରି ବିନୀତ ପ୍ରାର୍ଥନା ସ୍ୱୀକାର କରି ତୋରି ପ୍ରାର୍ଥନାରେ ମୁଁ ମର୍ତ୍ତ୍ୟ ମଣ୍ଡଳ ଦେହ ଧାରଣ କରିଛି, ନରତନୁ ଧାରଣ କରିଛି, ଅବତାର ନେଇଛି, କିନ୍ତୁ ତୁ ପୁଣି ମୋତେ ପରୀକ୍ଷା କଲୁ,
ବ୍ରହ୍ମାଙ୍କର ବୁଦ୍ଧି କି ବ୍ରହ୍ମାଙ୍କୁ ବୁଦ୍ଧି ଶିଖିବା ପାଇଁ ପ୍ରଭୁ ନିଜ ଦେହରୁ ଗୋପାଳ ବାଳକ ମାନଙ୍କୁ ସୃଷ୍ଟି କରିଦେଲେ। ନିଜେ ଗୋପାଳ ବାଳକ ହେଇଗଲେ, ମଧୁମଙ୍ଗଳ ତୋକକୃଷ୍ଣ ସୁଦାମ ସୁବଳ ପ୍ରଭୁ ନିଜେ ହେଇଗଲେ। ଗାଈ ବାଛୁରୀ ଗୁଡ଼ିକ ପ୍ରଭୁ ନିଜେ ହେଇଗଲେ। ପ୍ରତିଦିନ ଗାଈ ଚରିବା ପାଇଁ ବୃନ୍ଦାବନକୁ ଆସନ୍ତି, ପୁଣି ନେଇଯାଆନ୍ତି ଘରକୁ। ଉପରେ ଥାଇକି ବ୍ରହ୍ମା ଦେଖିଲେ, ଆରେ ସେ ପିଲା କରୁଛି କ'ଣ ଦେଖିବା। ଏଭଳି ଦିନ ମାସ ବର୍ଷ ବିତିଗଲା। ବ୍ରହ୍ମାଙ୍କର ଯଦି ଛୁଆଟା କାନ୍ଦୁଥିବ, ଗାଈ ବାଛୁରୀ ଗୁଡ଼ିକ ଫେରେଇଦେବି, ଗୋପାଳ ବାଳକମାନଙ୍କୁ ତା'ର ଫେରେଇଦେବି। ତଳକୁ ଯେତେବେଳେ ବ୍ରହ୍ମା ଉପରେ ଥାଇକି ଗୋଟିଏ ବ୍ରହ୍ମାଣ୍ଡରେ ଥାଇକି ତଳକୁ ଚାହିଁଲେ, ବ୍ରହ୍ମ ଲୋକରୁ ଥାଇକି ଦେଖିଲେ ଗୋପାଳ ବାଳକମାନଙ୍କ ସହିତ ପ୍ରଭୁ କ'ଣ ଖେଳୁଛନ୍ତି। ହଁ, ଆଉ ଗାଈ ବାଛୁରୀ ଗୁଡ଼ିକ ସେମିତି ଚରୁଛନ୍ତି ବ୍ରହ୍ମାଙ୍କର ଇଏରେ ହେଇ, ଇଏ ତ କମଣ୍ଡଳୀ ଭିତରେ ହେଇ ଅଛନ୍ତି। ଏଠି ଇଏ କମଣ୍ଡଳୀ ଭିତରେ ଗାଈ ବାଛୁରୀ ଗୋପାଳ ବାଳକମାନେ ଅଛନ୍ତି, ପୁଣି ସେଠି ଇଏ ବୃନ୍ଦାବନରେ ଏଗୁଡ଼ିକ କିଏ ଦେଖିବା। ବ୍ରହ୍ମା ଏ କଥା ଚିନ୍ତା କରି ପୁଣି ବୃନ୍ଦାବନେ ମାଟିରେ ଆସି ପହଞ୍ଚିଗଲେ। ବୃନ୍ଦାବନ ମାଟିରେ ଯେତେବେଳେ ପ୍ରଭୁ ଏ ବ୍ରହ୍ମା ପହଞ୍ଚିଲେ, ଦେଖିଲେ ଗାଈ ବାଛୁରୀ ଗୁଡ଼ିକ ସତକୁ ସତ ସେ ଚରୁଛନ୍ତି, ଗୋପାଳ ବାଳକମାନଙ୍କ ସହିତ ପ୍ରଭୁ ଖେଳୁଛନ୍ତି। ବ୍ରହ୍ମା ଚିନ୍ତା କଲେ, ରେ ହେଇ ଉପରେ ଦେଖିକି ଆସିଲି ସେଗୁଡ଼ିକ ଅଛନ୍ତି, ଇଏ ତଳେ ଦେଖିଲା ବେଳକୁ ହେଇ ଚରୁଛନ୍ତି, ଇଏ ଏଗୁଡ଼ିକ ଡୁପ୍ଲିକେଟ୍ ନା ସେଗୁଡ଼ିକ ଡୁପ୍ଲିକେଟ୍, ସିଏ ଅସିଲି ନା ଇଏ ଅସିଲି, ନକିଲି ଅସିଲି ପରୀକ୍ଷ କରିବା ପାଇଁ ବ୍ରହ୍ମା ପୁଣି ବ୍ରହ୍ମଲୋକ ଅଭିମୁଖେ ଯିବାକୁ ଚାହିଁଲେ। ଇଏ ବ୍ରହ୍ମଲୋକ ଅଭିମୁଖେ ବ୍ରହ୍ମା ବାହାରିଛନ୍ତି। ପ୍ରଭୁ କ'ଣ କଲେ ନା, ଆଗେ ବ୍ରହ୍ମାଙ୍କର ରୂପ ହୋଇ ବ୍ରହ୍ମଲୋକରେ ଯାଇକି ପହଞ୍ଚିଗଲେ। ପ୍ରହରୀ କହିଲେ, ଦେଖେ ବହୁତ ଡୁପ୍ଲିକେଟ୍ ବାହାରିଲେଣି, ମୋ ପଛେ ପଛେ ଗୋଟେ ଆସୁଛି, ଯଦି ଭିତରକୁ ଯିବାକୁ ଚାହିଁବ ତଣ୍ଟିଆ ମାରିକି ବିଦା କରିଦେବୁ, ଯଦି ଜୋର ଜବରଦସ୍ତ କରିବ। ବ୍ରହ୍ମା ଯେତେବେଳେ ସାକ୍ଷାତ ଯାଇକି ପହଞ୍ଚିଲେ, ପ୍ରହରୀ ହାତ ଦେଖେଇଦେଲା, ରୁହ କୁଆଡ଼େ ମାଡ଼ି ଯାଉଛ ଇଆଡ଼େ, ନା କ'ଣ ତୁ ମୋର ଚାକରଟା, ମୁଁ ତୋର ମାଲିକ, ତୁ ମୋର ଦ୍ୱାରପାଳ, କ'ଣ ମୋତେ ହାତ ଦେଖେଇଲୁଣି, ମୋତେ କ'ଣ ଚିହ୍ନିପାରୁନୁ, ମୁଁ ତୋର ମାଲିକ ନା ମାଲିକ କିଏ ତାର ଇଏ ମାଲିକ ଯିଏ ଭିତରେ ଯାଇକି ଅଛନ୍ତି। କିଛି ସମୟ ପୂର୍ବରୁ ମୋତେ କହିଦେଇଗଲେ ବହୁତ ଡୁପ୍ଲିକେଟ୍ ବାହାରିଲାଣି, ଆଉ ମୋ ଭଳିଆ ପଛରେ ଗୋଟେ ଆସୁଛି, ଯଦି ଜୋର ଜବରଦସ୍ତ କରିବ ଭିତରୁ ଯିବାକୁ, ତାକୁ ତଣ୍ଟିଆ ମାରିକି ବିଦା କରିଦେବୁ। ବ୍ରହ୍ମା କହିଲେ, ମୁଁ ତ ବ୍ରହ୍ମା, ଆଉ ଗୋଟା ବ୍ରହ୍ମା କେଉଁଠୁ ଆସିଲା। ଈଶ୍ୱର ବ୍ରହ୍ମା ଧ୍ୟାନସ୍ଥ ହେଇଗଲେ, ଦେଖିଲେ ପ୍ରଭୁ ମାୟାରେ ସୃଷ୍ଟି କରିଦେଲେ ସହସ୍ର ସହସ୍ର ବ୍ରହ୍ମା, ଦେଖିଲେ ହଂସ ବାହନରେ ଚାରିଆଡ଼େ ବ୍ରହ୍ମା ଖାଲି ବୁଲୁଛନ୍ତି। ବ୍ରହ୍ମା କହିଲେ, ମୁଁ ଗୋଟିଏ ବ୍ରହ୍ମା, ଇଏ ଏତେ ବ୍ରହ୍ମା କେଉଁଠୁ ଆଇଲି। ପ୍ରଭୁ କହିଲେ, ହେ ବ୍ରହ୍ମଦେବ, ତୁ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା ତୁମେ, କିନ୍ତୁ ଏମିତି ସହସ୍ର ବ୍ରହ୍ମାଣ୍ଡ ରହିଛି, ଏ ସହସ୍ର ବ୍ରହ୍ମାଣ୍ଡରେ ବ୍ରହ୍ମାମାନେ ତୁମଠାରୁ କେତେ ବଳଶାଳୀ, ତୁମଠାରୁ ବହୁତ ଗୁଣରେ ବଳଶାଳୀ, ମୁଁ ତାଙ୍କୁ ସମସ୍ତଙ୍କୁ ଡାକିଛି, ତୁମେ ନିଜକୁ ଜାଣିପାରିଲନି, ମୋତେ ଚିହ୍ନିପାରିଲନି, ବ୍ରହ୍ମାଙ୍କର ମତିଭ୍ରମ ହେଇଯାଇଥିଲା, ପାଦ ତଳେ ପଡ଼ିବ, ହେ ପ୍ରଭୁ ମୋର ଅପରାଧ କ୍ଷମାଣି ଅନନ୍ତ, ତଥାପି ମୋତେ କ୍ଷମା କରନ୍ତୁ। ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲା, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ। ତେଣୁ ବ୍ରହ୍ମ ପ୍ରଳୟ ହେଲେ ବେଦବର ସମ୍ବାଏ ଯାଇ ସେ ବିଷ୍ଣୁ ଅଙ୍ଗର, ଏମନ୍ତେ ସତେ ବ୍ରହ୍ମା ଭୋଗ କଲେ ବିଷ୍ଣୁ ପ୍ରଳୟ ଘଟେ ତେତେବେଳେ। ଏଭଳି ଶହେଟି ବ୍ରହ୍ମା ମଲେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ, ସେ ବିଷ୍ଣୁ ପ୍ରଳୟ କ'ଣ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି, ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି କିଏ ସେ ଭକ୍ତ, କାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି, କହିଲେ ବନ୍ତିଆ ଗ୍ରାମରେ ହଟିଆ ଜେନା, ବନ୍ତିଆ ଗ୍ରାମରେ ହଟିଆ ଜେନା, ମଧୁ ଦାସ କ୍ଷେତ୍ରେ ଉଡ଼ିବ ବାନା, ମଧୁ ଦାସ କ୍ଷେତ୍ରେ ଉଡ଼ିବ ବାନା। ଗାଁ ନାଁ ହେଲା ବନ୍ତିଆ, ସେ ବନ୍ତିଆ ଗ୍ରାମରେ ହଟିଆ ଜେନା ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ, ଯେଉଁ ଭକ୍ତଙ୍କ ବିଷୟରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଥିଲେ, ଆଉ ମଧୁ ଦାସ କ୍ଷେତ୍ରରେ ସେଠାରେ ବାନା ଯେତେବେଳେ ଉଡ଼ିବ, ସେତେବେଳେ ପ୍ରଭୁଙ୍କର ଲୀଳା ପ୍ରକାଶ ହେବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଭକ୍ତ ନାଁ କହିଲୁ ଲେଖି ରଖନ୍ତୁ, ପରେ ଠାବ କରିବି, ସମୟ ହେଇଛି, ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେ, ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ଏତୁ ବଳି ଭାବ ଆଉ ନ ମିଳି ନମିଳନ୍ତି ହରି ବେଦେ, ନମିଳନ୍ତି ହରି ବେଦେ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହେ ସବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
राधे हरि बोल हरि बोल हरि हरि बोल हरि बोल हरि बोल हरि हरि बोल। ज्ञानी गुणी मंडळी सद्विजने आता समय हिची बाकी विराम दबा। हरिओम शांति ही शांति ही शांति ही सर्वारिष्ट सुशांतिर्भवतु।